ବିଜେଡି ଶାସନରେ ସୀମା ଟପିଲାଣି ଦୁର୍ନୀତି। ପାନୀୟ ଜଳ ଯୋଗାଣ ନାଁରେ ଲୁଟି ନେଲେ ଟଙ୍କା କୋଟି କୋଟି। ବରଗଡ଼ରେ ନେତା ଠିକାଦାର ଅଫିସର ମଧୁଚନ୍ଦ୍ରିକା ଆଦୌ କାମ ନହୋଇ ବି ଉଠାଇ ନେଇଛନ୍ତି କୋଟି କୋଟି ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ ଧରାଇ ଦେଲା ଘୋଟାଳା। ତଳୁ ଉପର ଯାଏଁ ସମସ୍ତେ ହୋଇଛନ୍ତି ମାଲାମାଲ। ନିର୍ବାଚନ ପୂର୍ବରୁ ଦଳୀୟ ଲାଭ ପାଇଁ କେମିତି ରାଜ୍ୟ ରାଜକୋଷକୁ ଲୁଟ୍ କରାଯାଉଛି ତାର ଆଉ ଏକ ପ୍ରମାଣ ହେଉଛି ଏହି ବୁକ୍ଲେଟ୍। ବରଗଡ଼ ଭଟଲି ବ୍ଲକ କଲଙ୍ଗାପାଲିରେ ବିଭିନ୍ନ ସରକାରୀ ଯୋଜନାର ବିବରଣୀ ଫଟୋ ସହ ପ୍ରକାଶିତ ହୋଇଛି ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତିକାରେ। ଏହି ପୃଷ୍ଠାରେ ଫଟୋ ବିବରଣୀ ଅନୁସାରେ ଗାଁରେ ପାଣି ଟାଙ୍କି ହୋଇଛି, ଲୋକଙ୍କ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଯାଉଛି, କିନ୍ତୁ ଆମେ ଗ୍ରାଉଣ୍ଡରେ ସ୍ଥିତି ପରଖିବା ବେଳକୁ ଦେଖିଲୁ ଅଜବ କଥା। ପାଣି ତ ଦୂରର କଥା, ଗାଁରେ ପାଣି ଟାଙ୍କିଟିଏ ବି ହୋଇନାହିଁ, କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ଦର୍ଶାଇ ପୁରା ବିଲ୍ ଉଠାଇ ନିଆଯାଇଛି। ବାକି ପ୍ୟାନ୍ ଟାଙ୍କି ଯେନ୍ ଦେଇଛନ୍ ବୋଲେ ପ୍ୟାନ୍ ଟାଙ୍କି ଆଜ୍ଞା ଆମର ଗାଁ ନେନ, ବାକି ଏଇଟା ଠଗୁଛନ୍ ଲୋକକୁ ମୁହାଁ ବୁଲାବାର୍ ଲାଗି। ବାକି ଦି ସବୁ ସାମାନ ହେଲା ପଡ଼ିଥିଲା ଅରୁ ସେଟା ପଡ଼ିକିରି କେନ୍ତା ହେଲା ଯେ ସବୁ ଉଠିଗଲା ଗଲା ଓ ଟଙ୍କା 80 ଲକ୍ଷ ଟଙ୍କା ହେଇଛି ବୋଲି ଏଇଟା ଛାପିଛନ୍। ବାକି ପ୍ୟାନ୍ ଟାଙ୍କି କେନ ଯେ ଆମେ ତ ଦେଖ୍ବାର୍ ନି ଦେଲ୍ କି ଜାନ୍ବାର୍ ନି ଦେଲ୍। ବୁକ୍ଲେଟ୍ରେ ଯେନ୍ ଅଛେ ଏଇଟା ବୁକ୍ଲେଟ୍ରେ ତ ଦେଇଛନ୍, ଯେହେତୁ ପାଣି ଟାଙ୍କି ଅଛେ ବୋଲିକି ଦେଇଛନ୍ ସେମାନେ ତାଙ୍କର ହିସାବେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କଲଙ୍ଗାପାଲିର ଦେଇଛନ୍। ଇଟା ଯଦି ହେଇଛେ ବୁକ୍ଲେଟ୍ରେ ଦେଇଛନ୍ ବେଲେ ହେଇଛେ, ଯଦି ହେଇଛେ ପ୍ୟାନ୍ ଟାଙ୍କିଟା କେନ ଅଛି, ଆଉ ଯଦି ନି ହେଇ ବେଲେ ବୁକ୍ଲେଟ୍ରେ କେନ୍ତା ଦେଲେ। ଇଥିନ୍ ଯେନ୍ମାନେ ସଂଶ୍ଲିଷ୍ଟ ଅଛନ୍ ସେମାନଙ୍କୁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ହଉ, ଆଉ ଇଟା ଯଦି ବି ଏନ୍ତା ଏଡ଼େ ବଡ଼ ଜିନିଷ୍କେ ଯଦି ଏନ୍ତା କରୁଛନ୍ ନି ହେଇକରି ବି ଯଦି ବୁକ୍ଲେଟ୍ରେ ଦେଇଛନ୍ ବେଲେ ଆଉ ଛୋଟ ମୋଟ ଜିନିଷ୍କେ କେନ୍ତା କରୁଥିବେ ଆପଣ ଭାବୁ। ଭଟଲି ବ୍ଲକରେ ଆଦୌ କିଛି କାମ ନ ହୋଇ ଟଙ୍କା ଉଠିଛି, ଆଉ ଏପଟେ ପାଇକମାଲ ବ୍ଲକ ଖପୁରୀଡିହି ଗାଁର ଚିତ୍ର ଦେଖନ୍ତୁ। ଏଠି ଟାଙ୍କିଟିଏ ତ ହୋଇଛି, କିନ୍ତୁ କେବଳ ସେତିକିରେ ଅଟକିଛି କଥା, ଲୋକଙ୍କ ପାଖରେ ପାଣିର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଇଏ ହେଉଛି ସେହି ପାଇକମାଲ ବ୍ଲକ ସୁରୁଙ୍ଗୀ ଦାଦର ଗାଁର ଚିତ୍ର। 83 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଛି ପାଣି ଟାଙ୍କି, ପୁରା ବିଲ୍ ଉଠିସାରିଛି, କିନ୍ତୁ ଏଠି ବି ଲୋକେ କେବେ ବି ମୁନ୍ଦେ ପାଣି ପାଇନାହାନ୍ତି। ଏ ଦୃଶ୍ୟ ହେଉଛି ଗାଇସିଲେଟ୍ ବ୍ଲକ ଫିରିଙ୍ଗିମାଲର। ଏଠି ପାଣି ଟାଙ୍କି ତିଆରିରେ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ପାଣି କାହିଁ କେହି ଜାଣିନାହାନ୍ତି। ପାଇବାର ଏଟା ପାଣି ଦେଖୁନି, ଏଟା ଶୁଖା ଅଛେ ନାଇଁ ନାଇଁ ପାଣି ବିଲକୁଲ ନି ନଇଠାନେ। ସେ ବୋରିଂ ଗୋଟେ ନି ଚଲ୍ବାର୍, ଇ ବୋରିଂ ଗୋଟେ ନି ଚଲ୍ବାର୍, ଆର୍ ସେ ବୋରିଂ ସେ ପୁରା ମତାଲ ବାହାରୁଛେ। ସବୁଆଡ଼େ ନି ପାଇବାର, ଫାଲେ ଆଡ଼କେ ପରେ ନି ପାଇବାର, ନି ଆଇବାର ଘଣ୍ଟେ ବି ନି ଆଇବାର। ଏ ତ ଭାତ ହାଣ୍ଡିରୁ କେତୋଟି। ବରଗଡ଼ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଯେମିତି ସାଜିଛି ଦୁର୍ନୀତିର ଗନ୍ତାଘର, ଜିଲ୍ଲାର 12ଟି ଯାକ ବ୍ଲକରେ ନାହିଁ ନଥିବା ଘୋଟାଲା, ଶହ ଶହ କୋଟି ଟଙ୍କା ଲୁଟ୍ ହୋଇଛି। ତଥ୍ୟ କହୁଛି ବସୁଧା ଯୋଜନାରେ 2019-20 ଏବଂ 20-21 ଆର୍ଥିକ ବର୍ଷରେ 110 ପ୍ରକଳ୍ପରେ କାମ ହୋଇଥିଲା। ପ୍ରାୟ 1000 କୋଟି ଟଙ୍କା ବ୍ୟୟରେ 9ଟି ବ୍ଲକରେ ଚାଲୁଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। କେଉଁଠି ବିନା କାମ ନ ହୋଇ ବିଲ୍ ଉଠିସାରିଛି ତ ଆଉ କେଉଁଠି ଅସମ୍ପୂର୍ଣ୍ଣ ପ୍ରକଳ୍ପରେ ସମ୍ପୂର୍ଣ୍ଣ ବିଲ୍ ହୋଇସାରିଛି। କୌଣସି ଗାଁରେ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ନାହିଁ। ପଦ୍ମପୁର ଝାରବନ୍ଧ ପାଇକମାଲ ବ୍ଲକ ମେଗା ପାନୀୟ ଜଳ ଯୋଜନାରେ ନାହିଁ, ସେଠାରେ ଜଳଜୀବନ ମିଶନରେ 100+ ପ୍ରକଳ୍ପ କରାଯାଇଛି, ଲୋକେ ପାଣି ପାଇନାହାନ୍ତି, କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ଦର୍ଶାଇ ବିଲ୍ ଉଠାଇ ନିଆଯାଇଛି। ପଦ୍ମପୁରରୁ ଧୀରେନ୍ଦ୍ର ମହାନ୍ତି, ଭଟଲିରୁ ଜଗବନ୍ଧୁ ସାହୁ, ବିଜେପୁରରୁ ରଙ୍କମଣି ସାହୁଙ୍କ ସହ, ବରଗଡ଼ରୁ ବଳରାମ ଦୀପ ଓ ଲିପୁନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।